ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ଗୋଟିଏ ଓଡ଼ିଶା ସାମାଜିକ ଜୀବନ ରାଜନୈତିକ ଜୀବନରେ ଗୋଟିଏ ଅପୂରଣୀୟ କ୍ଷତି। ଦାମବାବୁଙ୍କର ରାଜନୈତିକ ଜୀବନ, ତାଙ୍କର ରାଜନୈତିକ ଦକ୍ଷତା, ତାଙ୍କର ଶାଣିତ ମନ୍ତବ୍ୟ, ତାଙ୍କ ରାଜନୈତିକ ପରିପକ୍ୱତା କେବଳ ତାଙ୍କର ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କର ଦଳରେ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଛୁଇଁଥିଲା, ତାହା ସର୍ବଜନ ବିଦିତ ଥିଲା। ବ୍ୟକ୍ତିଗତ ଭାବେ ଦାମବାବୁଙ୍କର ମୋର ପରିବାର, ମୋର ପିତା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସି ପାତ୍ରଙ୍କର ବିରାଟ ବନ୍ଧୁତ୍ୱ, ତାହା ବାପାଙ୍କର ପରେ ମଧ୍ୟ ଆମ ପରିବାର ପାଇଁ ତାଙ୍କର ଆଶୀର୍ବାଦ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିଲା। ବ୍ୟକ୍ତିଗତ ଭାବରେ ମୋର ରାଜନୈତିକ ଜୀବନ, ମୋର ପରିବାରର ଅନ୍ୟ ସଦସ୍ୟଙ୍କ ରାଜନୈତିକ ଜୀବନ ଉପରେ ତାଙ୍କର ଆଶୀର୍ବାଦ ଥିଲା। ଓଡ଼ିଶାର ପ୍ରତ୍ୟେକ ସମସ୍ୟା, ଦକ୍ଷିଣ ଓଡ଼ିଶାର ଅଭିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ବହୁ ସମୟ ବୁଲାବୁଲି କରୁଥିଲେ। ଆଦିବାସୀ ଲୋକଙ୍କର ସମସ୍ୟା ଉପରେ ତାଙ୍କର ଟିପ୍ପଣୀ ଏବଂ ମୋତେ ତାଙ୍କର ସଜେସନ୍, ତାକୁ ମୁଁ କାମରେ ମଧ୍ୟ ଲଗାଉଥିଲି। ଓଡ଼ିଶା ସରକାରରେ ଥିଲାବେଳେ, ସରକାରରେ ବାହାରେ ଥିଲାବେଳେ କମ୍ ସମୟ ପାଇଁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଯୋଗଦାନ କରିଥିଲେ, କିନ୍ତୁ ସବୁ ସମୟରେ ରାଜନୀତିରେ ଏବଂ ସାମାଜିକ ଜୀବନରେ, ରାଜନୈତିକ ଉତ୍ଥାନରେ ଯଦି କୌଣସି କେଉଁ ଜାଗାରେ ଭୁଲ ବଟକା ହୁଏ, ଦଳ ମତ ନିର୍ବିଶେଷରେ ଦାମବାବୁ ତାକୁ ସେ କଥାକୁ ନିଶ୍ଚିତ ଭାବରେ ଉଠାନ୍ତି ଏବଂ ଏ କଥା ପରୱା ନ କରିକିରି ଯେ କୌଣସି ମନ୍ତବ୍ୟ ଦେଲେ କାହାର ବ୍ୟକ୍ତିଗତ କ୍ଷତି ହେବ, କିନ୍ତୁ ଓଡ଼ିଶାର ସାମୂହିକ ଲାଭ ହେବ, ତାକୁ ହିଁ ଆଖି ଆଗରେ ରଖିକରି ଦାମବାବୁ ତାଙ୍କ ରାଜନୀତିକ ଜୀବନଯାପନ କରିଥିଲେ। ବିଜୁବାବୁଙ୍କର ବୋଧେ ପଟ୍ଟଶିଷ୍ୟ ହିସାବରେ ଓଡ଼ିଶାର ଯଦି ଆଗ ଧାଡ଼ିର ଦୁଇ ଚାରି ଜଣଙ୍କର ନାଁ ଆସିବ, ସେଥିରେ ଦାମବାବୁଙ୍କ ନାଁ ଆସିବ। ଆଜି ତାଙ୍କର ଅବର୍ତ୍ତମାନରେ ଓଡ଼ିଶାର ଅପୂରଣୀୟ କ୍ଷତି ଘଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ, ତାଙ୍କ ପୁତ୍ରଙ୍କୁ, ତାଙ୍କ ଝିଅଙ୍କୁ, ସମସ୍ତଙ୍କୁ ଏଇ କଷ୍ଟ ସମୟରେ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।